ଚୀନରେ ଦ୍ରୁତଗତିରେ ସଂକ୍ରମଣ କରାଉଥିବା ଓମିକ୍ରନ୍ ଭୂତାଣୁର ସବ୍ ଭ୍ୟାରିଆଣ୍ଟ BF7ର ଚାରୋଟି ମାମଲା ଭାରତରେ ଚିହ୍ନଟ ହୋଇଛନ୍ତି। ତେବେ ଏହି ଭ୍ୟାରିଆଣ୍ଟ ଭାରତରେ ଚିହ୍ନଟ ହେବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତତ୍ପର ହୋଇଉଠିଛି। ଏହା ସହିତ ସମସ୍ତ ରାଜ୍ୟ ସରକାରଙ୍କୁ ମଧ୍ୟ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏସବୁ ଭିତରେ ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ବୈଠକରେ ଦେଶର କୋଭିଡ୍ ପରିସ୍ଥିତି ସମୀକ୍ଷା କରିବେ ବୋଲି ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଦେଶରେ ଚିହ୍ନଟ କରାଯାଇଥିବା ଚାରୋଟି BF7 ମାମଲା ମଧ୍ୟରୁ ଦୁଇଟି ମାମଲା ଗୁଜରାଟ ଓ ଦୁଇଟି ଓଡ଼ିଶାରେ ଚିହ୍ନଟ ହୋଇଛି। ଏହି ମାମଲା ସବୁ ଜୁଲାଇ, ସେପ୍ଟେମ୍ବର ଏବଂ ନଭେମ୍ବର ମାସରେ ଚିହ୍ନଟ ହୋଇଥିବା ସୂଚନା ରହିଛି। ସଦ୍ୟତମ ସୂଚନା ଅନୁସାରେ ସମ୍ପ୍ରତି ଦେଶରେ ଥିବା 10ଟି କୋଭିଡ୍ ଭ୍ୟାରିଆଣ୍ଟରୁ BF7 ହେଉଛି ନୂତନ। ଏହାଛଡ଼ା ବୁଧବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମନଭିୟ ମଧ୍ୟ ଦେଶରେ କୋଭିଡ୍ ପରିସ୍ଥିତିର ସମୀକ୍ଷା କରି ଜନଗହଳି ସ୍ଥାନରେ ମାସ୍କ ପିନ୍ଧିବା, ଟିକା ନେବା ଭଳି କୋଭିଡ୍ ନିୟମ ସବୁ ମାନିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ସେ ଆହୁରି ମଧ୍ୟ କହିଥିଲେ, କୋଭିଡ୍ର ଅବସାନ ଘଟିନାହିଁ, ସଜାଗ ରହିବା ଓ ସର୍ଭିଲାନ୍ସ ସୁଦୃଢ଼ କରିବା ଲାଗି ମୁଁ ସମ୍ପୃକ୍ତ ଅଧିକାରୀମାନଙ୍କୁ କହିଛି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ଲାଗି ଆମେ ପ୍ରସ୍ତୁତ ଅଛୁ। ଏଥିପାଇଁ ଭୟ କରିବାର କୌଣସି କାରଣ ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।